प्रोजेक्ट आमर पाखापाखि 50-60 एकर जगार हम आती जो सब रूम गुड़िक रगुड़ बहुत स्पेशियस एंड लग्जरीयस रूम हम आ सब खास कर अधिक इम्पोर्टेन्स दिज्व खाद्यर टेस्ट आउ क्वालिटी सब ठीक है जाना नहीं कौन है कि जानी पिलाटा खेलला बुलेला पिलाटा स्कूल आसिक बांति करुछी मत लगुच बादाम मिसा क्षीर पीला बोल कि प्रिया तक हजम कर पार्लानी फोन हेले से फोन आपने तो आउ थरे फोन कर जेजेमा प्रिया पाई मते बहुत व्यस्त लगुच छुआ पाखे माँ नमती हम तो झील बोल नहीं बोधे मो देह तरफ ठीक अच्छी तो मुंडो बिना स्टार्ट हो गला अरे तो ज्वर आसला बड़ा लगे तुम मुंड खराब हो जाए मोर तो देह रख यही से घर टा हाँ एबे तो मत सत सत ज्वर आसला अच्छा जा जा पड़ा कहला माई तुम एत व्यस्त कौन पे हो कि इमरजेन्सी अच्छी कहला ना घर किसी कि नहीं हाँ नहीं घरे कौन हम घर किसी अरे तुम मैंने आसवा डेरी करदे ना से व्यस्त होमको शीघ्र पहुँचवाक कहली कहीं किसी असुविधा है कि नहीं किसी असुविधा ना फेणी कड़े गले कहीं सी तो गाड़ी ओल्ल मौसी गुड न्यूज जान से दीज जाक भाभी मिसिकी टेम्पो डाला छिड़ा होकर आसवे तो ठीक टाइम रे गोटे चालाक कर से फेणी की से छाड़ी चली आस
एबे से दी जन जाक पूरा अलग अलग ना रहिबो बाउंस ना बाजिबो बोइसी तू कौन है बुझ ता मुंडरे बुद्धि सुधि नाही से बहुत चालाक देखिबो ठीक समय रे आसी से पहुंच जइबो कुआडे गले खुशी मु तांको एते डाकिले से मो कथा सुनिलेनी भी मध्य अवश्य ऑटो साउंड रे मु डाक सुभा जाई नथिबो तांको नहले से मते एठी एमिति छाडी केबे भी कुआडे जाई नथांते मु एबे कोन करिवि मते तो एबे तांको घर को जिबा पे रास्ता भी जणा नै माई देख मते जेमतेले बे तांको खोजी काणिए को पड़ो देख आम छड़ा तांकर दुनिया रे आउ केहि भी नांदि ना तुम व्यस्त हो मु जाउ त खोजि नै कैसे नहीं कहिला तांको खोजि पे मते जिबा को पड़िबो बोली माई मो आसु छी रास्ता पड़ी को रास्त जी एपटे जी ना एपट को जाटर जी एटा ही ठीक रास्ता ही तुम्हें चिंता करनी फैनी मुझे तुम पाखे जाके पहुंचे हबार किसी ना फुड पॉइजन जो टेम्परेचर टी बढ़ी जा मेडिसिन लिखी दौची भल हो क्षीर सांगे बादाम मिसे दिया जाए थिला खीरो संगरे बादाम किंतु रिया रो तो बादाम पत्ते एलर्जी होची ठीक है जी खुशी तोड़े काम कर तू एक का नो चल हूं तो संगरे जी हां तमे फर जीव जे तम पा कहला तम गोड़ काटु छी बोली ताकू सहाय्य करे कि तारि पर ही बजई पड़िबो हाँ हाँ औसा मुझे था तुम्हें एत कष्ट मत भल लगे तुम्हें रुह मुझे खुशी सहित चल खुशी नहीं मत आप कि सा दरकार नहीं कहीं दरकार नहीं रजत कौन भूल कथा कह ये रात तू बढ़ला झीटा तत कम एक छाड़देबू मुझे जाणी खुशी तुम मोप रागिच तुम्हें भाव मो जो मतलब एम अघटन घटी किंतु मत विश्वास कर मुझे आखिरे देखी से टेम्पो डाल बस बार तापर जदि से कौटी ओल्ल जा कौन कर मुझे कह छाड़ जिते जहाँ भी तुम्हें भावुच ना मो जो सब घटी बोली तेणुक मुम सांगे जा खोजाटा उचित हम ना कौन कौ चल बांति भल हो गलानी तो तोर ना तो एबे भी बांति बांति लागू छी तमे मानो कि न मानो कीर्ति गोटे छुआर माँ छुआ प्रति जेमती जत्न नब आउ कौन कहीं नहीं पारे कहल कीर्ति आगुरी कौन
ରିୟାର ଏମିତି କେବେ ହେଇଛି? ଗୋଟେ ଦିନ ପାଇଁ ତମେ ଅଫିସ ଗଲ, ତ ଅବସ୍ଥା କ'ଣ ହେଲା ଦେଖିପାରିଲ ତ? ଏବେ ତମେ ଯଦି ସବୁଦିନ ଅଫିସ ଯିବ ତାହେଲେ ତା ସହିତ ତ ସବୁଦିନ କିଛି ନା କିଛି ହବ ନା, କି ତମ ଇଚ୍ଛା, ଯାହା ଠିକ ଭାବୁଛ କର। ମୁଁ ବି କେବେ ଭାବିନଥିଲି ଯେ ମା ହବା ମୋ ପାଇଁ ଏତେ ବଡ ବର୍ଡନ ହେଇ ପଡିବ। ମୁଁ ଗୋଟେ ଦିନ କ'ଣ ଅଫିସ ଗଲି, ଘରେ ଏତେ ଲୋକ ଥାଇକି ବି କେହି ବି ତାର ଦାୟିତ୍ୱ ନେଲେନି। ମାର ମମତା ଆଗରେ ମତେ ଏ କାମ ସେତିକି ଜରୁରୀ ଲାଗୁନି। ଏତେ ସହଜରେ ତମେ କେମିତି ହାର ମାନି ଯାଉଛ ଦିଦି? କରଣଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଆମେ ଏତେ ଭଲ ପ୍ରେଜେଣ୍ଟେସନ ଦେଇଛେ ଆଉ ସମସ୍ତେ ତମର କେତେ ପ୍ରଶଂସା ବି କରିଛନ୍ତି। ଏମିତି ପରିସ୍ଥିତିରେ ତମେ ଯଦି ଏ ସାମାନ୍ୟ କଥା ପାଇଁ ପଛଘୁଞ୍ଚା ଦବ ତାହେଲେ ଅଙ୍କଲ ପୁରା ଏକୁଟିଆ ହେଇଯିବେ। ତମକୁ ଯେମିତି ହେଲେ ବି ଅଫିସ ଯିବାକୁ ପଡିବ ଦିଦି, ତମେ ଏଥିପାଇଁ ନାଇଁ କରିପାରିବନି। ଆଉ ତମେ ଯଦି ନାଇଁ କରିଦବ ତାହେଲେ ଅଙ୍କଲ ବାଧ୍ୟ ହୋଇ ପୁରା ବେସାହାରା ହେଇଯିବେ। ତମ ଉପରେ ସେ ଯୋଉଟିକକୁ ଭରସା କରିଥିଲେ ସେତକ ବି ଚାଲିଯିବ। ପ୍ଲିଜ ଦିଦି ମନା କରନି, ପ୍ଲିଜ। ଠିକ ଅଛି ଆଲିଆ, ତୁ ଯଦି କହୁଛୁ ମତେ ଯେତେ କଷ୍ଟ ପଡ଼ୁନା କାହିଁକି, ମୁଁ କିନ୍ତୁ ଏ ପ୍ରୋଜେକ୍ଟ କେବେ ବି ଛାଡ଼ିବିନି। ସାବାସ ଦିଦି, ମୁଁ ତମ ମୁହଁରୁ ଏଇଆ ଶୁଣିବାକୁ ଚାହୁଁଥିଲି। ଆଉ ତମେ ଏବେ ଅଫିସ ଯିବା କଥା ଶୁଣି ମତେ ବହୁତ ଖୁସି ଲାଗିଲା। ରିୟାକୁ ନିଦ ଲାଗିଲାଣି, ତମେ ତାକୁ ଶୁଏଇ ଦିଅ। କେତେ ଭଲ ଥିଲା କରଣ, ତୁ ଯେବେ ଏ ଘରେ ଥିଲୁ କେତେ ଭଲରେ ଭଲରେ କଟି ଯାଉଥିଲା ଦିନ ଆମର। ତୁ ମୋଠୁ ସାନ ହେଇକି ବି ମୋ ଉପରେ ଧୂଳିଟିଏ ବି ପଡିବାକୁ ଦଉନଥିଲୁ। କାଶ ଆଜି ବି ତୁ ସେମିତି ମୋ ସାଙ୍ଗରେ ଥାଆନ୍ତୁ କି। ଝରକ ବାହାରେ ରିୟାର ମେଡିସିନ କେମିତି ପଡିଲା? କେହି ଜଣେ ଜାଣି ଶୁଣିକି ରିୟାର ମେଡିସିନ ପକେଇଛି ନିଶ୍ଚୟ, କିନ୍ତୁ କିଏ ଫୋପାଡ଼ିଲା ଏ ମେଡିସିନ? କିରେ ମଣିଆ, ଭୋକ ଲାଗୁଛି କିରେ? ଆରେ ଅଧିକ ଟିକେ ମଗେଇଥିଲି, ବଳି ପଡ଼ିଲା।
ଭାବିଥିଲି ଫୋପାଡ଼ି ଦେବି, ନେ ଖା। ଆରେ ଦେଖୁଛୁ କଣ ଅଇଁଠା କରନି, ତାକୁ ନେ। ତା ଛଡ଼ା ମହାପ୍ରସାଦରେ ଜାତି ଗୋତ୍ର ଅଇଁଠା ଛୁଆଁଛୁତି ଏଗୁଡ଼ା କିଛି ନଥାଏ। ମହାପ୍ରସାଦ ଦେଖିବା ମାତ୍ରେ ଖାଇବା କଥା, ନେ ନେ। ନାଇଁ ମାନେ ଭଙ୍ଗା ଖପରାରେ ଆଉ ତା ଚାରିପଟେ ପାଉଁଶ ବି ଲାଗିଛି, ଏଇସବୁ ହାଇଜେନିକ ନୁହଁ, ତାପରେ ଏଇଟା ଦେହ ପାଇଁ ବି କ୍ଷତିକାରକ। ଏ କ'ଣ କହିଲୁ କ'ଣ କହିଲୁ, ଖପରା ଆକୁ ତୁ ଖପରା କହୁଛୁ? ଏ କୁଡ଼ୁଆ କୁଡ଼ୁଆ, ଇଏ ଜଗନ୍ନାଥଙ୍କର ମହାପ୍ରସାଦ କୁଡ଼ୁଆ, ଏବେ କ'ଣ କହିଲୁ ହାଇଜେନିକ ନୁହଁ? ଆରେ କେଉଁ ଦେଶରୁ ଆସିଛୁ? ଏ ଜଗା ପାଖରେ ହାଇଜେନିକ ଅନହାଇଜେନିକ କିଛି ନଥାଏ। ଭକ୍ତି ଓ ଶ୍ରଦ୍ଧାରେ ମହାପ୍ରସାଦ ସେବନ କଲେ ମଣିଷ ସ୍ୱର୍ଗକୁ ଚାଲିଯାଏ। ଭୋକରେ ପେଟ ଆଉଟି ପାଉଟି ହେଉଛି ପଛେ ହାଇଜେନିକ ଦେଖୁଛି, ନେ ନେ ଖା। ଶୁଣୁ, ଇଏ ହେଲା ପୁରୀ, ଏଠିକି ଯିଆ ଆସେ ସେ ଖାଲି ପେଟରେ ରହିନି। ତୁ ତ ପୁରା ଜଗା ଦୁଆର ମରେ ଆସି ବସିଛୁ, ସେ କଣ ତତେ ଉପାସରେ ରଖିଦେବ? ଖା ଖା ପେଟେ ଖା। ଦେଖୁଛୁ ତ ଏ ମୂର୍ତ୍ତିକୁ ଏ ବୁଢା କେମିତି ସପୋର୍ଟ କରୁଛି, ଗୋଟେ ଅଜଣା ଅଶୁଣା ପିଲା ପାଇଁ ଏ ଘରେ ସମସ୍ତେ କେମିତି ବ୍ୟସ୍ତ ହେଇପଡ଼ୁଛନ୍ତି, ଦେଖୁଛୁ ତ? ହଁ ମାଉସୀ, ମୁଁ ତ ଏସବୁ ନିଜ ଆଖିରେ ହିଁ ଦେଖୁଛି। ସେଇଥିପାଇଁ କହୁଛି ବେଳ ଥାଉ ଥାଉ ବନ୍ଧ ବାନ୍ଧ, ଯେମିତି ବି ହଉ କିଛି ନା କିଛି ଫନ୍ଦି ଫିକର କରି ଏ ମୂର୍ତ୍ତିକୁ ତୋ ପାଲରେ ପକା। ତମେ ବୁଝ ଏ ମୂର୍ତ୍ତି ସାଙ୍ଗରେ ମୋର ଯାଏ ସେ କଣ, ମତେ ଖାଲି ମାଲ ଦରକାର ମାଲ। ତମେ ସେ ପାଲ ଫାଲ କଥା ଛାଡ଼, ଗୋଟିଏ କାମ କର, ତମେ ଯେତେ ଜଲ୍ଦି ପାରୁଛ ଏ ମୂର୍ତ୍ତି ସାଙ୍ଗରେ ମୋ ବାହାଘରଟା ଠିକ କରିଦିଅ, ତାପରେ ତମକୁ ତମ ଜାଗା ମିଳିଯିବ ଆଉ ମତେ ମୋ ଟଙ୍କା। ହେ ପ୍ରଭୁ, ସକାଳ କି ଖରା ପଡ଼ିଲାଣି, ସାତଟା ବାଜିଗଲାଣି, ମତେ ଯେମିତି ହେଲେ ବାହାରିକି ଫେଣୀକୁ ଖୋଜିବାକୁ ପଡ଼ିବ, ତାଙ୍କୁ ନ ଖୋଜିବା ଯାଏ ମୁଁ ଚୁପ୍ ହେଇକି ବସିପାରିବିନି। ଘରେ ନାଇଁ, ଘର ଲୋକଙ୍କୁ ଏବେ ଏ ବିଷୟରେ କହିବାଟା ଠିକ ହବନି, ନହେଲେ ସମସ୍ତେ କହିବେ ପୋଲିସ ସ୍ଥାନରେ ଯାଇକି ମିସିଂ କମ୍ପ୍ଲେନ୍ ଦେବା ପାଇଁ, ଆଉ ତାପରେ ବହୁ ଆଡ଼ମ୍ବରେ ଲଘୁ କ୍ରିୟା ବେଳେ ଫେଣୀ ଭୋଗ କେବେ ବି ଖୋଜିକି ପାଇବିନି। ନାଇଁ, ମତେ ବାହାରିବାକୁ ପଡ଼ିବ। ଚାଲ ସୁନା ଚାଲ। ତୋ କହିବା ଅନୁଯାୟୀ ଆମେ ତ ପୁରୀ ସହରର ଗଳି କନ୍ଦି ଚାରିଆଡେ ଖୋଜି ବୁଲିଲେ, ହେଲେ କୋଉଠି ଭିତରେ କରଣ ଆମକୁ ମିଳିଲାନି। ଶୁଣ ମା, ଏତେ ବାଟ ଆସିଛେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଲାଭ କ୍ଷତିର ହିସାବ କରାଯାଏନି ସମା, କୋଟି ଜନ୍ମର ପୁଣ୍ୟ ଥିଲେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। ସେ ଦାରୁ ଦେବତା, ଭକ୍ତର ସବୁ ମନୋବାଞ୍ଛା ପୂରଣ କରେ ସେ। ଜଗନ୍ନାଥ
ଅନେକ ଲୋକଙ୍କର ଘର ଭାଙ୍ଗି ଦେଇଛି, ଇଏ ଅନେକ ଲୋକଙ୍କର ବଂଶ ବୁଡ଼େଇ ଦେଇଛି, କାନ୍ଦାଳ କରିଦେଇଛି ଇଏ ଅନେକ ଲୋକଙ୍କୁ। ଆଉ ଦେଖ ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେଇଗଲା। ଏ ଏ ଫୋନ୍ଟା ନେଇକି ଟିକେ ସିଆଡ଼ି ଗଲୁ ଦେଖିବା, ଏ ହେଡ଼ଫୋନ୍ଟା ଦୂରରୁ କାମ କରୁଛି ନା ନାହିଁ। ଠିକ୍ ଅଛି ଭାଇ। ହଁ ଶୁଣ ବୋଲି, ଏ ଫୋନ୍ ମୁଁ 70,000 ଦେଇ କିଣିଛି, ଯେମିତି ତଳେ ନ ପଡ଼େ, ବୁଝିପାରିଲୁ? ଜାଣିଛି ଭାଇ, ତମର ମୋବାଇଲଟା ଦାମୀ, ତମର ଫୋନ୍ କିଛି ହବନି। ଯା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆରେ ହେ ରହ, କୁଆଡ଼େ ଯାଉଛୁ? ମୁଁ କିଏ ସେ କଥା କହିକି ତ ଯା। ଆରେ ରହ, ଆରେ କହିକି ତ ଯା। ଭାଇ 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 ଫୋନ୍ ପକେଇଥିଲା। ଆରେ ମୁଁ କେତେବେଳେ ତମ ଫୋନ୍ ପକେଇଦେଲି? କଣ ହେଲା, ତମେ ପକେଇନ ଭାଇ? ଭାଇ ତମ ଫୋନ ଏଇ ପକେଇ ଦେଇଛି। ଆରେ ଭାଇ ମୁଁ ତମ ଫୋନ ପକେଇନି। ହେ ତୁ ମୋ ଦେହ ଯୋଉ ଧକ୍କାଲୁ ନା, ସେଇ ଯୋଗୁଁ ଏଇ ଫୋନ ପଡ଼ିଗଲା। ଏ ତୋ ଘର କୋଉଠି? ତୋ ନାଁ କଣ? ତୁ ଯିଏ ବି ହୋଇଥାଉ ନା କାହିଁକି, ମୋ ଫୋନ ଭାଙ୍ଗିଛୁ ମାନେ ମୋ ଟଙ୍କା ଦରକାର, 70,000 ଟଙ୍କା। ଦେଖ ମୁଁ ତମକୁ ସତ କଥା କହୁଛି, ମୁଁ ତମ ମୋବାଇଲ ଭାଙ୍ଗିନି, ଇଏ ମୋ ନାଁରେ ମିଛ କଥା କହୁଛି। ମୁଁ ବିଲକୁଲ ମିଛ କହୁନି ଭାଇ, ଇଏ ତମ ମୋବାଇଲ ଭାଙ୍ଗିଛି। ମଣିଆ ମୁଁ ଦେଖୁଛି ଇଏ ଭଲରେ ଭଲରେ ରାଜି ହବନି, ଆ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା ପାଇଁ ମତେ ପଡ଼ିବ। ଏବେ ଅନେଇଛ କଣ ଘର ତାକୁ? ହେ ପ୍ରଭୁ ଜଗନ୍ନାଥ, କଣ କରିବି ମୁଁ ଏବେ, ଏମାନଙ୍କ ପାଖରୁ ମୋ ଫେଣୀକୁ କେମିତି ବଞ୍ଚେଇବି? ହଁ ମୋବାଇଲ ଯାଉଛି, ମୋବାଇଲରୁ ପୋଲିସ ଗାଡ଼ିର ସାଇରନ୍ ବାହାର କରିକି ପ୍ଲେ କରିଦେବି। ରାଜି ହଉନୁ ନା? ଏବେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। Thank you.
ହେଲା। ଆଜି ତୁ ମୋ ହାତରେ ମରିବୁ। ସାର୍, ବେଳେବେଳେ ରାଘବ ପାଇଁ ମୋ ମନରେ ଗର୍ବ ଆସୁଛି। ଘରର ଏଇଭଳିଆ ପରିସ୍ଥିତିରେ ସେ ତାର ନିଜର ଭୁଲ ବୁଝିପାରିକି ଯାହା ହଉ ଏଇଠିକି ପୁଣି ଥରେ ଫେରି ଆସିଛି। ଯାହା ହେଲେ ବି ଘରେ ଜଣେ ପୁରୁଷ ପୁଅ ନିହାତି ରହିବା ଦରକାର। କାଲି ଯେତେବେଳେ ରିୟାର ଦେହ ଖରାପ ହେଇଯାଇଥିଲା, ରାଘବ ରିୟା ପାଇଁ ବ୍ୟସ୍ତ ହେଇକି କ'ଣ କ'ଣ ନ କରିଛି ମୁଁ ପୁରା ନିଜେ ତାକୁ ଦେଖିଛି। ମତେ ଲାଗୁଛି ହୁଏତ ସତକୁ ସତ ରାଘବ ବଦଳି ଯାଇଛି। ତୁ ସାର୍, କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ମା। ନିମ୍ବ ଗଛ ମୂଳେ ମାଠିଆ ମାଠିଆ ନବାତ ଢାଳିଲେ ବି ନିମ ପତ୍ର କେବେ ମିଠା ଲାଗେନି। ରାଘବ ଠିକ ସେଇଭଳି। ନାଇଁ ତୁ ସାର୍, କାଲି ରିୟାର ଦେହ ଖରାପ ବେଳେ ରାଘବ ଏତେ ବ୍ୟସ୍ତ ହେଇକି ଯାହା ସବୁ କରୁଥିଲା ସେଇଟା ତୁ ଯଦି ନିଜ ଆଖିରେ ଦେଖିଥାନ୍ତୁ ତାହେଲେ ତୋ ମନରେ ଥିବା ଏଇ ଧାରଣା ନିଶ୍ଚୟ ବଦଳି ଯାଇଥାନ୍ତା। ମୁଁ ଭାବୁଛି ଥରେ କୀର୍ତ୍ତି ସହିତ ତୁ ଏଇ ବାବଦରେ କଥା ହେଇଯିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ହେଇଯାଇଥାନ୍ତେ ତାହେଲେ ସେ ଦୁଇ ଜଣଙ୍କ ଭିତରେ ଥିବା ମନମାଳିନ୍ୟତା ନିହାତି ଦୂର ହେଇଯାଇଥାନ୍ତା। ମତେ ଲାଗୁଛି ସେମାନଙ୍କୁ ଥରେ ସୁଯୋଗ ଦେବା ଉଚିତ। କାମ କରିବାକୁ ପଡିବ ବୋଲି ତାକୁ ମୁଁ ଏଠି ଏମିତି ଏକୁଟିଆ ଛାଡିକି ଚାଲି ଯାଇପାରିବିନି। କିନ୍ତୁ କିନ୍ତୁ ସେ ମେଡିସିନ ସେଠି ପଡିଲା କେମିତି? ଆଉ କିଏ ତାକୁ ପକେଇଲା? କୀର୍ତ୍ତିମା, ତମେ ଏଠି ଉଠ ଉଠ ଉଠ, ମୁଁ ଓହ୍ଲେଇ ଦଉଛି। ମା, ଏ କ୍ଷୀର କାହା ପାଇଁ ନେବି? ଏ ରିୟା ପାଇଁ କାକା। ଆଚ୍ଛା, କାକା। ହଁ କୁହ ମା। କାକା, କାଲି ମୋ ରୁମକୁ କେହି ଯାଇଥିଲା କି? କାଲି କାହିଁ ନାହିଁ ତ। ହଁ ହଁ, କେବଳ ମା ଆସିଥିଲେ ରିୟା ମାଙ୍କର ଔଷଧ ଖୋଜିବା ପାଇଁ। ହଉ ଠିକ ଅଛି, ତମେ ଏବେ ଯାଅ। ହଁ ମା, କାଲି ରାଘବ ବାବୁ ସେ ରୁମକୁ ଯିବାର ଦେଖିଛି। ତମେ ଟିକେ ଶୀଘ୍ର ରେଡି ହେଇଯାଅ। ମାମୁଁ ସେପଟେ ସବୁ ଜିନିଷ ଗାଡ଼ିରେ ଲୋଡ୍ କରିକି ଭେନ୍ୟୁକୁ ପଠେଇ ସାରିଲେଣି। 7 ବେଳକୁ ପାର୍ଟି ଆରମ୍ଭ ହବ ନା, ତା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ତମେ ଗୋଟେ କାମ କର, ରେଡି ହେଇକି ଆସ, ମୁଁ ବାହାରେ ଅପେକ୍ଷା କରିଛି। ଖୁସି? ହଁ କୁହ। ନାଇଁ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଥିଲି। ହଁ ଟିକେ ଜଲ୍ଦି କୁହ, ଆମେ ବାହାରିବା ସେପଟେ ଡେରି ହେଲାଣି ନା। ଆକ୍ଚୁଆଲି ମୁଁ ତମକୁ ଏଇ ଚକୋଲେଟ୍ ଦେବାକୁ ଚାହୁଁଥିଲି। ଚକୋଲେଟ୍? ଚକୋଲେଟ୍ ଡେ ପାଇଁ ସାରା ଦିନ ପଡ଼ିଛି ଆଉ ମୁଁ ପୁରା ସିଓର ତୋ ଫେଣିଆ ଜିତ ପାଇଁ ନିଶ୍ଚୟ ଚକୋଲେଟ୍ ନେଇକି ଆସିବ। ଇଏ ମତେ ଚକୋଲେଟ୍ କ'ଣ ପାଇଁ ଦଉଛନ୍ତି? କ'ଣ ଚାଲିଛି ଆଙ୍କ ମନ ଭିତରେ? ଖୁସି? ହଁ ନିଅ। ଚକୋଲେଟ୍? ଚକୋଲେଟ୍ କ'ଣ ପାଇଁ ଯେ? ସତ କଥା ହେଲା, ମୁଁ ବହୁତ ଦିନ ହେଲା ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ବୁଝିପାରୁନଥିଲି ମୁଁ ତମକୁ କହିବି କେମିତି। ଏ ଫେଣି ଏସବୁ କ'ଣ କହୁଛନ୍ତି? ତାମାନେ ରାନୀ ଯାହା କହୁଥିଲା
କଣ ଫେଣୀ ମନ ଭିତରେ ସେସବୁ? ଦେଖ ଖୁସି, ନା ମୁଁ ତମକୁ ଜାଣିଥିଲି ନା ତମେ ମୋତେ ଜାଣିଥିଲ। ଆଜି ପର୍ଯ୍ୟନ୍ତ ଆମେ ଦୁଇ ଜଣ ପରସ୍ପରଙ୍କ ପ୍ରତି ଅଜଣା ଥିଲେ, ତାପରେ ବି ଆଜି ପର୍ଯ୍ୟନ୍ତ ଯାହା କିଛି ବି ତମେ ମୋ ପାଇଁ କରିଆସିଛ ସେସବୁ ନିଜ ଲୋକ ବି କାହା ପାଇଁ କରିବେନି। ତମେ ବହୁତ ଭଲ ଖୁସି, ତମର ଏଇ ଉପକାର ପାଇଁ ତମକୁ ଦେବା ପାଇଁ ମୋ ପାଖରେ ଏ ଚକୋଲେଟ୍ ଛଡ଼ା ଆଉ କିଛି ବି ନାହିଁ। ଏଇ ଚକୋଲେଟ୍ କିଣିବା ପାଇଁ ମୋ ପାଖରେ ପଇସା ବି ନଥିଲା, ଖାଲି ମନ୍ଦିର ପାଖରେ ବୁଲିଲା ବେଳେ ଗୋଟେ ପିଲା ଆସି ମୋତେ ଏଇ ଚକୋଲେଟ୍ଟା ଦେଇଥିଲା। ତମକୁ ଦେବା ଭଲ ହବ ବୋଲି ଭାବି ଏଇଟାକୁ ମୁଁ ମୋ ପକେଟ୍ରେ ସାଇତିକି ରଖିଦେଇଥିଲି, ନିଅ। ତମେ ବି ମୋ ପାଇଁ ବହୁତ କିଛି କରିଛ, ମୋ ଜୀବନ ବି ବଞ୍ଚେଇଛ ତମେ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଚକୋଲେଟ୍ଟା ଏଇଟା ଖାଲି ମୋର ନୁହେଁ, ଏଥିରେ ତମେ ଅଧା ଖାଇବ ଆଉ ମୁଁ ଅଧା ଖାଇବି। ନିଅ ମୁହଁ ମିଠା କର। साड़ी रफल सा चमके तो हाथारे छम छम छमके कंगना कंगना तू ए बेबी दीवानी मू ए बेबी दीवाना। ଆଜି ଆମ ଦୁଇ ଜଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ ଫେଣୀ। ଛାଡ଼ ବାହାରିବା ଚାଲ। ଥ୍ୟାଙ୍କ ଗଡ୍, ଫେଣୀ ଚକୋଲେଟ୍ ଦେବା କଥା ଦେଖିକି ମୁଁ ତ ମନେ ମନେ କ'ଣ ନାଇଁ କ'ଣ ଭାବିଦେଇଥିଲି। ଯାହା ତାଙ୍କ ମନରେ ସେମିତି କିଛି ବି ନାହିଁ। ବହୁତ ମୁହଁ ମିଠା କରିବାର ସଉକ ଅଛି ନା ତୋର? ଠିକ୍ ଅଛି, ଦେଖ ମୁଁ ଆଜି ତୋ ମୁହଁ କେମିତି କଳା କରୁଛି। ଦିନକୁ ଦିନ ସମୟ ଗଢ଼ି ଯାଉଛି, କେତେବେଳେ କେଉଁ କଥା, ଆମକୁ ଏବେଠୁ ଖୁସିର ଭବିଷ୍ୟତ କଥା ଚିନ୍ତା କରିବା ଦରକାର। ପିଲାଟା ଭଲରେ ବଞ୍ଚିଗଲେ ଆମେ ଖୁସିରେ ରହିପାରିବା ନା? ଆରେ କିଛି କହିଲନି ଯେ, ସେ ପ୍ରସ୍ତାବଟା ସିନା ଖରାପ ଥିଲା କିନ୍ତୁ ଆଉ ଗୋଟେ ଭଲ ପ୍ରସ୍ତାବ ଦେଖି ଖୁସିର ବାହାଘର କରିଦେଲେ ତା ଭବିଷ୍ୟତଟା ସୁଧୁରି ଯାଆନ୍ତା। ଆମ ରଜତକୁ ତମେ କ'ଣ ଭାବୁଛ, ସେ କ'ଣ ଭଲ ପିଲା ନୁହଁ? ଏତେ ଦିନ ହେଲାଣି ସେଇଠି ରହିଲାଣି, ପିଲାଟା ଯେତିକି ଶାନ୍ତ ଶିଷ୍ଟ ତା ଚାଲି ଚଳନ ଆଚାର ବ୍ୟବହାର ସେତିକି ଭଲ, ଆଉ ଖୁସିକି ସେ ପସନ୍ଦ ବି କରିଛି। ମୁଁ ଭାବୁଛି ସେ ଦୁଇ ଜଣଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା।